ବଢ଼ିଆ ହେଇଛି ତରକାରୀଟା, ଭାରି ଭଲ ହେଇଛି ବି। ବିନା ପିଆଜ ରସୁଣର। ହୁଁ, ସୁନ୍ଦର ହେଇଛି। ମୋର ବହୁତ ସାରା ଯେଉଁ ମାନେ ଭେଜ୍ ଭିଉଅର୍ସ ଅଛନ୍ତି, ସେମାନେ ମୋ ଉପରେ ବହୁତ ଥର ରାଗି ଯାଉଥିବେ, କାହିଁକି ନା ସେମାନେ ମୋତେ ବହୁତ ଥର ରିକ୍ୱେଷ୍ଟ କରିଛନ୍ତି କି ଭେଜ୍ ଆଇଟମ୍ ବହୁତ ସାରା ମାନେ ଭିଡ଼ିଓ ଛାଡ଼ନ୍ତୁ, ଆଉ ବେଶୀ ତ ବିନା ପିଆଜ ରସୁଣର ଭିଡ଼ିଓ ପ୍ଲିଜ୍ ଛାଡ଼ନ୍ତୁ। ବହୁତ ସାରା ରେସିପି ବିନା ପିଆଜ ରସୁଣର ମୁଁ ଯେଉଁଟା ଜାଣିଛି, ମୁଁ ସେଗୁଡ଼ା ଛାଡ଼ିବା ପାଇଁ ଟ୍ରାଏ କରେ, କିନ୍ତୁ ମୁଁ ସେତେବେଳେ ଭିଡ଼ିଓ ବନେଇ ନଥାଏ କି ମୋ ମୋବାଇଲରେ କିଛି ଚାର୍ଜ ନଥାଏ କି କିଛି ବି ମୋବାଇଲ ପ୍ରୋବ୍ଲେମ୍ ହେଇଥାଏ, କିଛି ଏମିତି କିଛି ପ୍ରୋବ୍ଲେମ୍ ହେଇଥାଏ, ମୁଁ ଜମା ବି ଛାଡ଼ିପାରେନି। ଆଉ ଆଜି ଯେହେତୁ ଟିକେ ମାନେ ଗୋଟେ ବଢ଼ିଆ ଜିନିଷଟେ ବନେଇବାର ଥିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଘରେ ଯେଉଁ ସବୁ ପରିବା ଥିଲା, ଯେମିତିକି ଆମର କାକୁଡ଼ି ଥିଲା, କନ୍ଦମୂଳ ଥିଲା, ତା ସାଙ୍ଗରେ କୋବି ଥିଲା, ଆଳୁ, ଏସବୁକୁ ଚୋପା ଛଡ଼େଇକି, କୋବି ଚୋପା ଛଡ଼ା ହେବନି, ଖାଲି କୋବିକୁ ସାଇଜ୍ କରି ଭଲସେ ସବୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେଲି। ଏପଟରେ ସୋୟାବିନ୍କୁ ଟିକେ ମୁଁ ଗରମ ପାଣିରେ ଭେଦେଇକି ରଖିଥିଲି, ଯେଉଁଥିରେ କି ଶୀଘ୍ର ସେ ଫୁଲିଯିବ। ତାପରେ ଏପଟରେ ଟିକେ କଢ଼େଇରେ ତେଲ ଦେଇକି ଯେତିକି କାକୁଡ଼ି ସବୁ ଜିନିଷକୁ ସବୁ ରଖିଥିଲି, ସେଗୁଡ଼ା ସବୁ ଟିକେ ଲୁଣ ହଳଦୀ ଦେଇକି ଭଲ ଭାବରେ ଟିକେ ହାଲକା ସେ ଭାଜିଦେବି। ଆଜି ବି ଏ ରେସିପିଟା ଆପଣମାନଙ୍କ ପାଇଁ ମୁଁ ଛାଡ଼ି ପାରିନଥାନ୍ତି। ଦେଖୁଥିବେ ତ, ଅଧାରୁ ହିଁ ମୁଁ ଷ୍ଟାର୍ଟ କରିଛି। ମାନେ ମୁଁ ଚୋପା ଛଡ଼ଉଥିଲି, ସେତେବେଳେ ମୋ ମନେ ପଡ଼ିଗଲା, ମୋର ଗୋଟେ ଭିଉଅର୍ସଙ୍କ କମେଣ୍ଟସ୍ ଆସୁଥିଲା କି ଦିଦି, ଆମେ ତ ବିନା ପିଆଜ ରସୁଣର ମାନେ ଦର୍ଶକ, ଆପଣ ଆମ ପାଇଁ ତ କିଛି ଛାଡ଼ନ୍ତୁ। ତ ମୁଁ ତାଙ୍କ ପାଇଁ ବହୁତ ଥର ଟ୍ରାଏ କରିଛି ଛାଡ଼ିବି ବୋଲି, ଛାଡ଼ିବି ବୋଲି, କିନ୍ତୁ ମୁଁ ଛାଡ଼ି ହିଁ ପାରେନି, ଟାଇମ୍ ମିଳେନି ମୋତେ। ଆଉ ଆଜି ସେଥିପାଇଁ ଟାଇମ୍ ଯେହେତୁ ପାଇଗଲି, ଛାଡ଼ିଦେଲି ଆଉ ଅଧାରୁ ଷ୍ଟାର୍ଟ କଲି। ଆଉ ସେଥିପାଇଁ ମୁଁ ଏପଟରେ ଦେଖନ୍ତୁ, ସେପଟେ ତ ମୁଁ ସିଝେଇବା ପାଇଁ ପାଣି ଟିକେ ଦେଇ ଦେଇଥିଲି। ଏପଟରେ ମୁଁ ନେଇଛି ଯେଉଁଟାକି ବୁଟ ଡାଲି ବା ଚଣା ଡାଲି ଯାହା କୁହନ୍ତି, ସେଇଟା ମୋର ମାଟି ଓଡ଼ିଶାରେ ନେଇଛି। ମାଟି ଓଡ଼ିଶାର ପ୍ରଡ଼କ୍ଟ ଗୁଡ଼ାକ ସବୁ ମାନେ ବହୁତ ଭଲ ପ୍ରଡ଼କ୍ଟ, ମାନେ କିଛି ବି ଏଥିରେ ପାଇବନି କିଛି ମାନେ ଖରାପ। ତ ସେଥିପାଇଁ ମୁଁ ମାଟି ଓଡ଼ିଶାର ପ୍ରଡ଼କ୍ଟ ଉପରେ ଟ୍ରଷ୍ଟ କରେ। ଏପଟରେ ମୁଁ ବୁଟ ଡାଲି ଅଳ୍ପ ନେଇଛି, ଯେମିତିକି 2 ମୁଠା କି 3 ମୁଠା ଏଇ ହିସାବରେ ନେଇଛି। ତାକୁ ଭଲସେ ଧୋଇ ଦେଇକି ଫୁଟୁଥିବା ବେଳେ ପରିବାରେ ମୁଁ ସେଥିରେ ପକାଇଦେବି। ଏଇଟା ଆମର ବେଶୀ ସିଝିବନି, ବୁଟ ଡାଲିଟା ହାଲକା ସିଝିବ। ତ ମୁଁ ସେଇଟା ସବୁ ବିଷୟରେ କହିଦେବି ଭଲସେ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତ ଏପଟେ ଘୋଡ଼େଇ ଦେଇକି ରଖିଦେଲି। ସୋୟାବିନ୍ ଦେଖନ୍ତୁ, ଭଲ ଭାବରେ ଆମର ଫୁଲି ଯାଇଥିଲା, ତାକୁ ଭଲସେ ଚୁପୁଡ଼ିକି ରଖିଦେଲି। ଆଉ ମୁଁ ଏଥିରେ ଯେଉଁ ମାନେ ବିନା ପିଆଜ ରସୁଣ ଯେହେତୁ, ଏଥିରେ ମୁଁ ଗୋଟେ ମସଲା ନେଉଛି ଯେଉଁଟାକି ବହୁତ ଟେଷ୍ଟି ଲାଗେ। କିଛି କିସମିସ୍, କାଜୁ, ଅଦା, ଟମାଟୋ ଆଉ ଜିରା ନେଇଛି। ଆଉ ଦେଖନ୍ତୁ, ମୋ ପାଖରେ ପାନ ମଧୁରୀ ନଥିଲା କି କଳା ଜିରା ନଥିଲା, ମୁଁ ଫୁଟଣରୁ ଖୁଣ୍ଟିକି ରଖିଦେଇଛି। କ'ଣ କରିବି, ହଠାତ୍ ପୁଣି ମୋର ଯାହା ପାଇଲିନି, ଆଉ କ'ଣ କରିବି? ଆଉ ଏଇଟା ପକେଇଲେ ନା, ବିନା ପିଆଜ ରସୁଣର ତରକାରୀ, ଏଇଟା ବେଶୀ ପକେଇବେନି, ମୁଁ ଅଳ୍ପ ପକେଇବେ। ବୁଟ ଯେହେତୁ ପଡ଼ିଛି, ଟେଷ୍ଟି ଲାଗେ ସେଇଟା, ପୁରା ମାନେ ଦୋକାନୀ ଷ୍ଟାଇଲର ଲାଗେ। ଆପଣ କେବେ କରିଛନ୍ତି କି ନାହିଁ? ମାନେ ଯଦି କରିଛନ୍ତି ତ ଭଲ କଥା, ଯଦି ନ କରିଛନ୍ତି, ଆପଣ ଥରେ କରିକି ଦେଖିବେ, ବଢ଼ିଆ ଟେଷ୍ଟ ଲାଗେ। ଦେଖନ୍ତୁ, ଏ ଭିତରେ ଦେଖନ୍ତୁ, ବୁଟ ଗୁଡ଼ାକ ଆମର ସେମିତି ହାଲକା ସିଝିଥିବ ଆଉ ହାଲକା ରହିଥିବ। ସେଇ ହିସାବରେ ଥିଲାବେଳେ ମୁଁ ପରିବା ଗୁଡ଼ାକ ସବୁ ସିଝି ଯାଇଥିଲା, ମୁଁ ଓହ୍ଲେଇ ଦେଲି। ଏପଟରେ ଯେଉଁ ସୋୟାବିନ୍ ଥିଲା, ସୋୟାବିନ୍କୁ ଟିକେ ତେଲରେ ପକାଇ ସାରିଲା ପରେ ଲୁଣ ଆଉ ହଳଦୀ ସ୍ୱାଦ ମୁତାବକ ଦେଇକି ଭଲସେ ତାକୁ ଟିକେ ଭାଜିଦେବା, କାରଣ ସୋୟାବିନ୍ଟା ଭାଜିଦେଲେ ସେଥିରେ ପଡ଼ିଲେ ବହୁତ ବଢ଼ିଆ ଲାଗେ ଯେଉଁ ତରକାରୀଟା ମୁଁ ବନାଉଛି। ତ ଏଇଟାକୁ ଆମର ଭଲସେ ଭାଜି ଆସିଲାଣି। ତାପରେ କଢ଼େଇରେ ଟିକେ ତେଲ ଦେଇଦେବା ଆଉ ଟିକେ ତେଜପତ୍ର। ଯେହେତୁ ଏଥିରେ ତ ପିଆଜ ପଡ଼ିବନି, ତ ମୁଁ ଏଠି ଟିକେ ଖାଲି ଯେଉଁ ଚିନି ପକାଇ ଦେଇଛି। ଚିନି ପକାଇ ସାରିଲା ପରେ ଚିନିରୁ ହାଲକା କଲର୍ ଆସିଯିବ ଯେତେବେଳେ, ତାପରେ ସାଙ୍ଗେ ସାଙ୍ଗେ ଯେଉଁ ମସଲା ବଟାଟାକୁ ପକାଇଦେବ ଆଉ ସେଥିରେ ଟିକେ ପାଣି ପକାଇଦେବା, କାହିଁକିନା ସେଇଟା ତଳି ଲାଗିଯାଇପାରେ, ଯେଉଁ ଯେହେତୁ ଚିନି ଯେଉଁ ପଡ଼ିଥିଲା। ତାପରେ ଲୁଣ, ହଳଦୀ ଆଉ ଟିକେ ଗରମ ମସଲା ପକାଇକି ବଢ଼ିଆ ସେ କଷିବା ଆମେ, କାହିଁକିନା ଏଟାକୁ ମାନେ ଭଲସେ କଷିବାକୁ ପଡ଼ିବ। ମୁଁ ଏଥିରେ ଲଙ୍କା ପକାଇନି, କାହିଁକିନା ମୋ ପୁଅ ଖାଇବ। ଆଉ ଆପଣ ଲଙ୍କା ପକାଇବେ। ଆଉ ମୁଁ ତ ନିଜେ ଘରୋଇ କରୁଥିଲି, ମୁଁ ତ କୁହେ ଆପଣମାନଙ୍କୁ, ଯାହା ମୁଁ ଖାଏ ମୁଁ ସେଇଟା ହିଁ ଆପଣମାନଙ୍କୁ କୁହେ। ମୁଁ କୌଣସି ଫେକ୍ ଭ୍ୟୁ ପାଇଁ ଏମିତି କରେନି। ଯାହା ଆମ ଘରେ ଟେଷ୍ଟି ହେଇଥାଏ, ମୁଁ ସେଇଟାକୁ ଆପଣମାନଙ୍କ ପାଇଁ ମାନେ ଦେଖେଇବାକୁ ଚେଷ୍ଟା କରେ। ଆଉ ଦେଖନ୍ତୁ, ତାପରେ ମସଲା ଭଲସେ କଷିବେ, କାହିଁକିନା କାଜୁଟା ଅଛି, ସବୁ ଜିନିଷ ଅଛି। କଷି ସାରିଲା ପରେ ତାପରେ ଯାଇକି ସୋୟାବିନ୍ ଆଉ ଏସବୁ ପନିପରିବା ପକାଇକି ଭଲସେ କଷିବେ। ଆଉ ଟିକେ ମାନେ ପାଣି ଦେଇପାରନ୍ତି। ତ ଦେଇକି ତାକୁ ଘୋଡ଼େଇ ଘୋଡ଼େଇ କରି କଷିବେ, ଯେମିତି ମସଲାଟା ଭଲସେ ଏ ପନିପରିବା ଭିତରେ ମାନେ ସିଝିଯିବ। ଆପଣମାନେ ଏମିତି ଘରେ କେବେ କରିଛନ୍ତି କି, ମୋତେ ନିଶ୍ଚିତ କମେଣ୍ଟ କରିବେ। ମୁଁ ତ ଏମିତି ବହୁତ ଥର କରେ। ଏମିତି ବି ଆପଣ ପିଆଜ ରସୁଣ ପକାଇକି ଏମିତି ବନେଇବେ ଥରେ। ଆହୁରି ଟେଷ୍ଟି ଲାଗେ। ମୁଁ ଏଇଟାକୁ ଘରେ ବେଳେବେଳେ ମାନେ ରାତି ବେଳା କରେ ଏଗୁଡ଼ାକ। ତ ରାତି ବେଳା ଯେତେବେଳେ ଲାଇଟ୍ ପ୍ରୋବ୍ଲେମ୍ ହୁଏ ବୋଲି ମୁଁ ଏ ଭିଡ଼ିଓ ଗୁଡ଼ାକୁ ବନେଇ ପାରେନି। ତ ଦିନ ବେଳା ହିଁ ବନେଇକି ଆପଣମାନଙ୍କୁ ଦେଖାଉଛି। ତ ଏପଟରେ ଯେହେତୁ ଆଜି ମୋର ଉପବାସଟା ଥିଲା, ମୁଁ ବିନା ପିଆଜ ରସୁଣରେ ବନେଇଥିଲି। ଆଉ ଏପଟରେ ସେଥିପାଇଁ ରୁଟି କରିଦେଇଥିଲି। ବାପା ରୁଟି ବି ଖାଆନ୍ତି, କାହିଁକିନା ବାପା କୁହନ୍ତି, ମୁଁ ବି ରୁଟି ଖାଇଦେବି ତା ସହିତ, ତୁ କାହିଁକି ଭାତ ରୋଷେଇ କରିବୁ? ତ ମୁଁ ସେଥିପାଇଁ ତାଙ୍କ ପାଇଁ ବି ରୁଟି କରିଦିଏ। ଆଉ ଗୁଡୁ ବି ମୋ ସହିତ ବି ରୁଟି ଖାଇଦିଏ। ରୁଟିର ଗୁଡୁରେ ଟିକେ ତେଲ ପକାଇ ଖାଏ, କାହିଁକିନା ତାକୁ ଟିକେ ତେଲ ପକାଇଲେ ତାକୁ ରୁଚେ। ଆଉ ଦେଖନ୍ତୁ, ମୁଁ ସେଥିପାଇଁ ଗୁଡୁକୁ ନେଇ ଆସିଲି ଖାଇବାକୁ। ଗୁଡୁକୁ ବି ବିନା ପିଆଜ ରସୁଣର ତରକାରୀଟା ଏତେ ଟେଷ୍ଟି ଲାଗୁଛି, ସେ ବି ଖାଉଛି। ଆଉ ଏଥିରେ ଲଙ୍କା ବି ମୁଁ ପକେଇ ନାହିଁ। ଆଉ ମୋ ପାଇଁ ତ ସବୁବେଳେ ଲଙ୍କା ଗୋଟେ ମୁଁ କଞ୍ଚା ଲଙ୍କା ଏକ୍ସଟ୍ରା ରଖିଥାଏ। ମୋର ତ ମୋତେ ଲାଗେ ବୋଧେ ମୋର ଦୁଇଟା ଛୁଆ, ଗୋଟେ ହେଉଛି ବାପା ଆଉ ଗୋଟେ ହେଉଛନ୍ତି ଆମର ଗୁଡୁ। କାହିଁକିନା ସେମାନଙ୍କ ପାଇଁ ହିଁ ମୁଁ ସବୁବେଳେ ତାଙ୍କ ହିସାବରେ ରୋଷେଇ କରେ। ବାପା ବି ଖାଇପାରନ୍ତିନି ରାଗ। ଆଉ ବାପାଙ୍କୁ ଏପଟରେ ଖାଇବାକୁ ଦେଇଦେଲି। ଆଉ ବାପା ଆଇଲା ବେଳକୁ ହାଟରୁ ନେଇ ଆସିଥିଲେ ଜଲିପି। ତ ବାପା ଜଲିପି ଖାଇଦେଇକି, ଆପଣମାନେ ତ ଦେଖିଥିବେ, ଫାଷ୍ଟରୁ ରିଭ୍ୟୁ ଦେଇ ଦେଇଛନ୍ତି ବାପା। ତାପରେ ମୋର ହେଲା, ମୋର ତ କଞ୍ଚା ଲଙ୍କାଟା ଥୁଆ ଆଉ କ'ଣ, କାହିଁକିନା ମୁଁ ତ ରାଗ ନହେଲେ ମୋତେ ଟିକେ ବାଗ ଲାଗେନି। ଯେଉଁମାନେ ରାଗ ଖାଆନ୍ତି, ସେମାନେ ଯେତେ ଭଲ ତରକାରୀ ହେଇଥାଉ ନା କାହିଁକି, ତାଙ୍କୁ ଟିକେ ରାଗ ରହିଲେ ଭଲ ଲାଗିବ। ତ ମୁଁ ହେଉଛି ସେଇ କାଟାଗୋରୀରୁ। ଆଉ ତରକାରୀଟା ବହୁତ ବଢ଼ିଆ ହେଇଛି। ଆପଣମାନେ ଘରେ ବନେଇକି ଖାଆନ୍ତୁ। ଆଉ ଏମିତି ମୋ ଭଳିଆ କଞ୍ଚା ଲଙ୍କା କାମୁଡ଼ିକି ନ ଖାଇକି କଞ୍ଚା ଲଙ୍କା କି ରାଗ ପକେଇକି ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଯଦି ଆପଣମାନଙ୍କୁ ଏଇ ଯେଉଁ ଜଲିପିର ରେସିପି ଦରକାର, କାହିଁକିନା ଏ ଜଲିପିଟା ତ ମୁଁ ଆଉ କିଣିକି ଆଣିଥିଲି, କିନ୍ତୁ ଏ ଜଲିପିର ବହୁତ ଟେଷ୍ଟି ବାଲା ଯେଉଁ ରାଜସ୍ଥାନୀ ଜଲିପି ବହୁତ ବଢ଼ିଆ ହୁଏ, ତା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ଯେ ଆପଣମାନେ ଦେଖିବା ପାଇଁ ଇଚ୍ଛୁକ। ବାଏ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।